ନମସ୍କାର ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କୋଲକାତା ହାୱଡ଼ା ଚାନ୍ଦିନୀ ମାର୍କେଟ ବା ଚୋର ବଜାରକୁ ମୁଁ ଆସି ପହଞ୍ଚିଗଲି। ନିୟର ଲୋକେସନ୍ ହେଉଛି, ଯଦି ଆପଣମାନେ ହାୱଡ଼ାରୁ ଆସୁଛନ୍ତି, ବସ୍ରେ ଆସିଲେ ବସ୍ ବାଲାକୁ ଯଦି କହିବେ ମୁଁ ଚାନ୍ଦିନୀ ମାର୍କେଟ ଯିବି, ତାହେଲେ ସିଧା ଆସିକି ଚାନ୍ଦିନୀ ମାର୍କେଟ ବଜାରରେ ଆପଣମାନଙ୍କୁ ଆସି ସେମାନେ ଓହ୍ଲେଇ ଦେବେ। ଯଦି ହାୱଡ଼ା ମେଟ୍ରୋରୁ ଆସୁଛନ୍ତି, ତାହେଲେ ସିଧା ଚାନ୍ଦିନୀ ଚକ୍ ଧର୍ମତଲାରେ ଓହ୍ଲେଇବାକୁ ପଡ଼ିବ। ସେଠୁ ଅଳ୍ପ ଦୂର ଚାନ୍ଦିନୀ ଚକ୍ ମାର୍କେଟ। ଏଠି ଜୋତା ସିଲେଇଠୁ ଚଣ୍ଡୀପାଠ ଯାଏ ସବୁ ଜିନିଷ ଏଠି ମିଳେ। ହଁ ଆଜ୍ଞା, ଏଠୁ ଦେଶ ବିଦେଶରୁ ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି ଏଠି ଜିନିଷ କିଣିବା ପାଇଁ। ବହୁତ ଶସ୍ତା ଓ କମ୍ ଦାମରେ ବି ଜିନିଷ ସବୁ ଏଠି ମିଳେ। କିଛି ଲୋକଙ୍କ ସହ ଫ୍ରଡ଼୍ ବି ହୁଏ। ମୋ ସାଥିରେ ବି ଫ୍ରଡ଼୍ ବି ହେଇଥିଲା। ଆପଣମାନେ ଯଦି ଆସୁଛନ୍ତି କିଛି ଜିନିଷ କିଣିବା ପାଇଁ, ଆପଣମାନଙ୍କୁ ଯେଉଁ ଜିନିଷ ପର୍ଟିକୁଲାର କିଣିବାର ହିଁ ଅଛି, ସେଇ ଜିନିଷକୁ ଯାଇକିରି ଦରଦାମ କରନ୍ତୁ, ନଚେତ୍ ଦରଦାମ କରନ୍ତୁ ନାହିଁ। ଫୁଟପାଥରେ ଯେଉଁ ଦୋକାନମାନେ ବସିଛନ୍ତି, ଆପଣମାନେ ଯଦି ଦରଦାମ କଲେ ବା ଘଣ୍ଟା ଘଣ୍ଟି କଲେ, କିଛି ଜିନିଷ କିଣିଲେ ନାହିଁ, ଆପଣଙ୍କୁ କଥାରେ ଏମିତି ମୋଟିଭେଟ୍ କରିବେ ବା ଏମିତି ଉଲ୍ଟପାଲ୍ଟା ସବୁ ସୋଦାସୋଦି କରିବେ, ଆପଣଙ୍କୁ କିଣିବାକୁ ହିଁ ବାଧ୍ୟ ହେବ, ନଚେତ୍ ତୁମମାନଙ୍କୁ ଛାଡ଼ିବେ ନାହିଁ। ଏମିତି କଥାବାର୍ତ୍ତା କରିକି ମୋଟିଭେଟ୍ କରିବେ, ତୁମକୁ କିଣିବାକୁ ହିଁ ବାଧ୍ୟ ହିଁ ହେବ। ଯଦି କିଛି କିଣିବାର ନାହିଁ, ଜଷ୍ଟ ଦେଖିକିରି ଆଗକୁ ହିଁ ପଳେଇବେ। ସେମାନେ ଡାକିବେ, "क्या चाहिए आपको? आइए आइए, सस्ता में मिल रहा है। কি দরকার তোমাদের? এখানে খুব সস্তা আর কম দামে পাওয়া যাচ্ছে।" କିନ୍ତୁ ତମେମାନେ ତାଙ୍କ କଥା ଇଗ୍ନୋର କରିକି ଆଗକୁ ପଳେଇବେ। ହଁ, ଯେଉଁ ଜିନିଷ ମୋତେ କିଣିବାର ହିଁ ଅଛି, ଯଦି ଏଇ ଜିନିଷ ମୋତେ କିଣିବାର ଅଛି, ସେଠି ଯାଇକି ଦରଦାମ କରନ୍ତୁ, ନଚେତ୍ ଭୁଲରେ ବି ଦରଦାମ କରନ୍ତୁ ହିଁ ନାହିଁ। ଏ ଛୋଟ ଫ୍ୟାନ୍ର ରେଟ୍ ପଚାରିଲି, ମୋତେ ସେମାନେ କହିଲେ 300 ଟଙ୍କା। କାହିଁକି ନା ମୋତେ ବଙ୍ଗଳା ଲାଙ୍ଗୁଏଜ୍ ଭଲସେ ଜଣା, ସେଥିପାଇଁ ମୋତେ ଠିକ୍ ଦାମ ହିଁ, ଉଚିତ ଦାମ ହିଁ ମୋତେ କହିଲେ। ମୋବାଇଲ ରେଟ୍ ପଚାରିଲି ମୁଁ, ମୋତେ କହିଲେ 5,000 ଷ୍ଟାର୍ଟିଂ, 50,000 ପର୍ଯ୍ୟନ୍ତ। କିନ୍ତୁ ମୋତେ କିଣିବାର ନାହିଁ। କିନ୍ତୁ ସେ ମୋବାଇଲ ଭଲ ପଡ଼ିବ କି ଖରାପ ପଡ଼ିବ ମୁଁ ଜାଣିନାହିଁ। କିନ୍ତୁ ମୋତେ ତ କିଣିବାର ନାହିଁ, ମୁଁ ଜଷ୍ଟ ପଚାରିକି ବାହାରି ପଳେଇଲି। ଭିଭୋ, ଓପୋ, ସାମସଙ୍ଗ, ଆଇଫୋନ୍ ସବୁ ସେଟ୍ ଆଭେଲେବଲ୍। ସବୁ ଲୋକ ବି କିଣୁଛନ୍ତି। ସେମାନେ ଚାରି ପାଞ୍ଚ ଜଣ ସମସ୍ତେ ଆସୁଛନ୍ତି କିଣିବା ପାଇଁ ସାଥୀ ହେଇକିରି, ସାଙ୍ଗସାଥିମାନେ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏକା ବି କେବେ ବି ଆସନ୍ତୁ ନାହିଁ। ସାଙ୍ଗସାଥି ବି ଆଣିକି ଆସନ୍ତୁ ଚାରି ପାଞ୍ଚ ଜଣ। ଆପଣମାନେ ଯଦି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ତାହେଲେ ଯେଉଁ ଜିନିଷ 500 ଟଙ୍କା ରେଟ୍ ହେଇଥିବ, ଆପଣମାନଙ୍କୁ ସେମାନେ କହିବେ 1400, 1500, 1600 ଏମିତି ଟଙ୍କା ହିଁ କହିବେ। ଆପଣମାନେ କମେଇ କମେଇ କେତେ କହିବେ? 100, 200 ଏମିତି କମେଇବେ। ଦୋକାନଦାର ମାନେ ତୁମ ଲାଙ୍ଗୁଏଜରେ ଜାଣି ପକାନ୍ତି ଯେ ଏମାନେ ଏଠିକାର ଲୋକ ନା ବାହାରୁ ଆସିଛନ୍ତି। ଯଦି ଆପଣମାନଙ୍କୁ ବଙ୍ଗଳା ପର୍ଟିକୁଲାର ଜଣାଅଛି, ତାହେଲେ ବଙ୍ଗଳା କହିଲେ ସେଠି ଆପଣମାନେ ଯାଇକିରି ଭଲ ଭାବେ ଜିନିଷ କିଣାକିଣି ବା ଦରଦାମ କରିପାରିବେ। ନଚେତ୍ ଯଦି ବଙ୍ଗଳା କିଣିବାର ନାହିଁ, ତାହେଲେ ଆପଣମାନେ ସାବଧାନରେ କିଣାକିଣି କରିକି ବୁଲାବୁଲି କରିକି ହିଁ ଆସିପାରିବେ। ମୋତେ ଗୋଟେ ଛୋଟ ଫ୍ୟାନ୍ କିଣିବାର ଥିଲା। ସେଥିପାଇଁ ମୁଁ ଗଲି ଫ୍ୟାନ୍ ଦୋକାନକୁ ଫ୍ୟାନ୍ ରେଟ୍ ବୁଝିବା ପାଇଁ। ମୁଁ ପଚାରିଲି, ଏଇଟା କେତେ ଟଙ୍କା? ସେମାନେ ମୋତେ କହିଲେ, ଏଇଟା ହେଉଛି 800 ଟଙ୍କା। ମୁଁ କହିଲି, ନାଇଁ, ଏଇଟା 800 ଟଙ୍କା, କମ୍ କ'ଣ କୁହନ୍ତୁ। ମୁଁ ବଙ୍ଗଳାରେ କଥା ହେଉଥାଏ, ମୋତେ ପଚାରିଲେ ସେମାନେ, ତୁମ ଘର କେଉଁଠି? ମୁଁ ତ ଜାଣିଛି ବାହାରେ କହିଲେ ମୋତେ ଅଲଗା ରେଟ୍ କହିବେ। ସେଥିପାଇଁ ମୁଁ କହିଲି, ପାଖାପାଖି ମୋ ଘରେ ଏଇ ପାଖରେ। ଅଲଗା ଫ୍ୟାନ୍ର ରେଟ୍ ବୁଝିଲି, ମୋତେ କହିଲେ 2000, 3000, 3500, 4000, 5000। ଯେମିତିକା ଫ୍ୟାନ୍ ସେମିତିକା ରେଟ୍ ମୋତେ କହିଲେ। ସେମାନେ କହିଲେ 800 ଟଙ୍କା। ମୁଁ କହିଲି, ନାଇଁ, ମୁଁ ଏଇଟା 400 ଟଙ୍କା ଦେବି। ସେମାନେ କହିଲେ, ନାଇଁ, ହେବନି। ମୁଁ କହିଲି, ହଁ, ଏଇଟା ହେବ 400 ଟଙ୍କା। ସେ ଯାହା ହଉ, ମୁଁ ଫାଇନାଲି 400 ଟଙ୍କା ରେଟ୍ ଚିହ୍ନେଇକିରି ସେ ଫ୍ୟାନ୍ଟାକୁ ମୁଁ ଫାଇନାଲି ଆଣିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍, ଯଦି ଭଲ ଲାଗିଥିବ, please share and subscribe. ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ପୋଷ୍ଟ କରିକି ଦେଖେଇବି।